ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର ଛୁଟି ଦିନଟି। ଛୁଟି ଦିନରେ ପ୍ରବଳ କାମ। ପ୍ରଥମ କାମ ହେଉଛି ଗାଡ଼ି ସଜାଡ଼ିବା, କାରଣ ଗାଡ଼ିଟି ମୋର ଖରାପ ଅଛି। ବିନା ଗାଡ଼ିରେ କୁଆଡ଼େ ଯାଇ ଆସି ହେଉନି। ଆଜି ଯାହା ଯାହା କାମ ହେବ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଚାଲନ୍ତୁ ଆମ ବଜାରକୁ ଯିବା, ଚଅଁପୁର ବଜାର। ସେଇଠି ଭାଇଙ୍କର ଗୋଟେ ଗ୍ୟାରେଜ୍ ଅଛି, ଚିହ୍ନା ଭାଇ ମୋର। ମୁଁ ସେଇଠି ସବୁବେଳେ ଗାଡ଼ି ସଜାଡ଼େ। ଆଜି ସେଇଠି ଗାଡ଼ି ସଜାଡ଼ିବା। ଭାଇ ଆମର ଗାଡ଼ି ଖୋଲାଖୋଲି ଆରମ୍ଭ କରିଦେଲେଣି। ମୁଁ ଯାହା ଯାହା ଜିନିଷ ଖରାପ ଅଛି କହିଦେଇଛି ଭାଇଙ୍କି। ଭାଇ ତାଙ୍କର ଗୋଟେ ପରେ ଗୋଟେ କାମ ଆରମ୍ଭ କରୁଛନ୍ତି। ଗାଡ଼ି କାମ ସରିଲା, ସରିଲେ ଆମେ ଯିବା ବର୍ତ୍ତମାନ ମାଛ କିଛି ଆଣିବା, ଆଣିକି ଘରକୁ ଯିବା। ଗାଡ଼ି କାମ ସରିଗଲାଣି, ଆଉ ଅଳ୍ପ କାମ ବାକି ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିଗଲେ ମାଛ ଆସିଛି, ଭଜା ଆରମ୍ଭ ହୋଇଗଲା। ଆଜି ରବିବାର, ଖରା ବି ପ୍ରବଳ। ପଖାଳ ଭାତକୁ ମାଛ ଭଜା ଖିଆ ହେବ। ତାପରେ ଶୋଇକି ଉଠିଲେ ଯିବା ହାଟକୁ। ବର୍ତ୍ତମାନ ମାଛ ଭଜା ସରିଗଲାଣି, ପଖାଳ ଭାତ ଆସିଲା, ଦହି ପଡ଼ିଛି, ମାଛ ଭଜା, କାକୁଡ଼ି ସାଲାଡ଼। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଯିବା ହାଟକୁ। ହାଟ କାମ ବି ସାରିଦେବା। ଛୁଟି ଦିନରେ ସବୁ କାମ ସାରିଦେବା। ଆମେ ପହଞ୍ଚିଗଲେଣି ହାଟରେ। ବିଭିନ୍ନ ପ୍ରକାର ପନିପରିବା ହାଟରେ ଭରପୁର ମାତ୍ରାରେ ଆସିଛି। ବର୍ତ୍ତମାନ ଗାଁ ହାଟ ଗହଳି ଧୀରେ ଧୀରେ ଆରମ୍ଭ ହେବାକୁ ଲାଗୁଛି। ଆମେ ହାଟ ସାରିକି ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଘରକୁ ଆସି ପହଞ୍ଚିକି ଆମେ ବାହାରିଲେଣି ଆମ ପାଖରେ ଥିବା କଳାବୁଦା ବାରେଣୀ ମେଲଣ ଯାତ୍ରାକୁ। ସେଠି ଗୋଟେ ବାରେଣୀ ଯାତ୍ରା ହେଉଛି, ବହୁତ ପୁରୁଣା ଯାତ୍ରା, ବହୁତ ଆଗରୁ ଚାଲି ଆସିଛି ଏ ଯାତ୍ରା, ବାରେଣୀ ଯାତ୍ରା। ତେଣୁ ମୁଁ ତ କେବେ ଅବଶ୍ୟ ଦେଖିନଥିଲି, ଏଇଥର ପ୍ରଥମ ଦେଖିବି। ଚାଲନ୍ତୁ ଯିବା, କ'ଣ କ'ଣ ସେଠି ହୁଏ ଦେଖିବା। ଶୁଣିଛି ବହୁତ ଦୋକାନ ବଜାର ପଡ଼େ, ଯାତ୍ରା ହୁଏ, ବିଭିନ୍ନ ପ୍ରକାର ସେଠି ସବୁ ଆୟୋଜନ ହୁଏ। ଚାଲନ୍ତୁ ସେଇଟା ଆଜି ନିଜେ ଦେଖିବା। ଏଇଠି ଚାଲନ୍ତୁ ସାଙ୍ଗମାନେ ଭିତରକୁ ପଶିବା, ମେଳା ଭିତରକୁ। ଏଇଠି ସବୁ ଲୋକମାନେ ବାହାରୁଛନ୍ତି, ଆମେ ବି ଏଇଠୁ ପଶିବା। ବିଭିନ୍ନ ଦୋକାନ ପଡ଼ିଛି ଏଇଠି, ବିଞ୍ଚଣା, ଝାଡ଼ୁ ଇଏ ଦୋକାନ ପଡ଼ିଛି। ଏଇଠି ଟାଟୁ ହେଉଛି, ଇଏ ସବୁ ଖେଳଣା ଛୁଆଙ୍କର। ହରେକ ମାଲ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଏଇଠି। ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୁଆ ଖେଳାଖେଳି କରିବା ପାଇଁ ତାଙ୍କର ବି ପଡ଼ିଛି। ବେଶ ଆନନ୍ଦରେ ଛୁଆମାନେ ଡେଉଁଛନ୍ତି ତା ଦେହରେ। ଚାଲନ୍ତୁ ଯିବା, ଚୁଡ଼ି କିଛି କିଣିବା। ଏଇଠି ସାଙ୍ଗମାନେ ଚୁଡ଼ି ଦୋକାନରେ ଆମେ ପହଞ୍ଚିଗଲେଣି। ଚୁଡ଼ି ବଛା ଚାଲିଛି। ସାଙ୍ଗରେ ମୋର ଘରଣୀ ଅଛନ୍ତି, ଚୁଡ଼ି ଫୁଡ଼ି କିଛି କିଣିବେ। ଏସବୁ ବିଭିନ୍ନ ପ୍ରକାର ଦୋକାନ, ବୁଲାବୁଲି ଚାଲିଛି। ସବୁ ଦୋକାନକୁ ଆମେ ବୁଲିବା। ଏଇଠି ଗୋଟେ ଦେଖାଗଲା ସାଙ୍ଗମାନେ, ଛୋଟ ଛୁଆଙ୍କର ଯେଉଁ ଦିଅନ୍ତିନି ଗଦି ଉପରେ, ସେଇ ଖେଳଣାଟି ପଡ଼ିଛି। ଛୁଆମାନେ ବହୁତ ଆନନ୍ଦରେ ତା ଦେହରେ ଡେଉଁଛନ୍ତି, ଉପରକୁ ଯାଇକି ତଳକୁ ଧୀରେ ଧୀରେ ଖସି ଆସୁଛନ୍ତି। ଚାଲନ୍ତୁ ସାଙ୍ଗମାନେ ଧୀରେ ଧୀରେ ଯିବା। ଏଇଠି କପ୍ ପ୍ଲେଟ୍ କିଛି ନେବା। ଘରେ କପ୍ ପ୍ଲେଟ୍ ଭାଙ୍ଗି ଯାଇଛି, କିଛି ନୂଆ କପ୍ ପ୍ଲେଟ୍ ନେଇଯିବା। ମେଲଣକୁ ଆସିଛେ ମାନେ ପାଉ ପୋଚ୍ ଗୋଟେ ଦୁଇଟା ନେଇଯିବା। ସବୁ ଜିନିଷ ନେଇକି ଯିବା ଖାଇବା ପାଇଁ, ଭୋକ ଲାଗିଲାଣି ପ୍ରବଳ। ଏଇଠି ଭାଇଙ୍କ ପାଖରେ କଟଲେଟ୍ ଛଣା ଚାଲିଛି, ଏଇଠି କଟଲେଟ୍ ଖାଇବା। ପୁଅ କିନ୍ତୁ କହିଲାଣି ଚାଟ୍ ଖାଇବ ବୋଲି। ବର୍ତ୍ତମାନ ଯିବା ଚାଟ୍ ଦୋକାନକୁ ଚାଲନ୍ତୁ। ଏଇଠି ଭାଇ ଚାଟ୍ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ସୁନ୍ଦର ଭାବରେ ସବୁ ଜିନିଷ ରେଡ଼ି କରୁଛନ୍ତି ଭାଇ। ଏଇଠି ଟିକେ ଚାଟ୍ ଖାଇବା ଏବଂ ତାପରେ ବାହାରିବା ଘରକୁ, କାରଣ ସନ୍ଧ୍ୟା ହେଇ ଆସିଲାଣି। ବିଭିନ୍ନ ପ୍ରକାର ଜିନିଷ ପକାଇ ସେ ଚାଟ୍ ତିଆରି କରିବେ। ଚାଟ୍ର ମୁଖ୍ୟ ଜିନିଷ କିନ୍ତୁ ଖଟା ପାଣି। ଖଟା ପାଣି ପଡ଼ୁଛି ନା ନାହିଁ ସେଇଟା ଆଗ ଦେଖିବା। ହଁ, ନିଶ୍ଚିତ ଭାବରେ ଖଟା ପାଣିଟା ଆଗ ପଡ଼ିବ। ଖଟା ପାଣି ନହେଲେ ଚାଟ୍ର ମଜା ନାହିଁ। ଖଟା ପାଣି ପଡ଼ିଲା, ସେଉ, ଗାଣ୍ଠିଆ, ସବୁ ପ୍ରକାର ବାଦାମ, ପିଆଜ, ବିଟ୍ ସବୁ ଜିନିଷ ପଡ଼ିକି ଚାଟ୍ ତିଆରି ହେଇଗଲା। ଚାଲନ୍ତୁ, ଚାଟ୍ ବର୍ତ୍ତମାନ ଖାଇଦେବା। ଚାଟ୍ ଖିଆ ସରିଲା। ବର୍ତ୍ତମାନ ସନ୍ଧ୍ୟା, ପୁରା ଅନ୍ଧାର ହେଇ ଆସିଲାଣି। ଚାଲନ୍ତୁ ବାହାରିବା ଘରକୁ, ବେଶୀ ସମୟ ଆଉ ରହିବାନି। ଦିନ ଯାକ ବୁଲାବୁଲି ହେଇଛି। ଚାଲନ୍ତୁ, ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।